ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି, କ'ଣ କରୁଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ମୋର। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି। ତ ଆଲୋଭେରା ନେଇଯାଇଛି, ସେଇଟାକୁ କାଟି ଦେଇଛି। ଏଇଠି ଅଁଳା ଶୁଖେଇକି ନେଇଯାଇଛି, ପିଆଜ 2ଟା କାଟି ନେଇଛି, ହେଲା। ଏଇଠି କୋକୋନଟ୍ ଅଏଲ୍। ତ ତାପରେ ଇଏ ହେଲା ମନ୍ଦାର, ନାଲି ମନ୍ଦାର ଯେଉଁ, ସେଇଟାକୁ ଶୁଖେଇ ନେଇଯାଇଛି ଅଳ୍ପ। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର, ଆଉ ଗୋଟେ ହେଉଛି କଳା ଜିରା, ହେଲା କି? କଳା ଜିରା ଅଳ୍ପ ନେଇଯାଇଛି, ଆଉ ମେଥି, ମେଥି ବି ଅଳ୍ପ ନେଇଯାଇଛି। ତାକୁ ସବୁ ଏବେ ଆମେ ଗୋଟେ ତେଲ ବନେଇବା, ଠିକ୍ ଅଛି? ଚୁଲିଟା ଲଗେଇଦେଲି। ଏବେ କଢ଼େଇ, କଢ଼େଇଟା ଯେଉଁ ମାନେ ଲୁହା କଢ଼େଇ ବସେଇବ, ମାନେ ଲୁହା କଢ଼େଇରେ ବନେଇଲେ ଭଲ ତେଲ ହେବ। ତ ସେ କଢ଼େଇରେ ସବୁ ଦେଇଦେବା, ଆଲୋଭେରା ଯାହା ସବୁ କାଟି କୁଟି ରଖିଛି ତାକୁ ସବୁ ଦେଇଦେବା। ଆପଣଙ୍କର ଯେଉଁ ଚୁଟିଟା ଉପରୁ ଥିବ, ଚୁଟି ଉଠୁନଥିବ, ନୂଆ ଚୁଟି ବି ଉଠିବ। ଆଉ ଗୋଟେ କଥା ହେଉଛି କି ଚୁଟି ଜମା ଝଡ଼ିବନି। ଆଉ ଦିନେ 2 ଦିନ ନୁହଁ, ଯେଉଁ କହନ୍ତିନି ଦିନେ 2 ଦିନରେ ମାନେ ଦେଖିବ ରେଜଲ୍ଟ ବାହାରିଯିବ, ଚୁଟି ଲମ୍ବା ହେଇଯିବ, ଚୁଟି ମୋଟା ହେଇଯିବ, ଏସବୁ ମିଛ କଥା। ତ 7 ଦିନ ଲଗେଇବ କଣ୍ଟିନ୍ୟୁ, ହେଲା କି? ତ ତାପରେ ଦେଖିବ ଟିକେ ଚୁଟିରେ ଟିକେ ପରିବର୍ତ୍ତନ ଆସିବ। ତ ମୁଁ ତ ନିଜେ ଏହାକୁ ଲଗାଉଛି, ଲଗେଇ ସାରିଲା ପରେ ତାପରେ ଯାଇକିରି ଏ ଭିଡ଼ିଓଟା ବନେଇଲି, ହେଲା କି? ତ ଏଇଟାକୁ ବନେଇ ସାରିଲା ପରେ ଏଥିରୁ ତେଲ କାଢ଼ିଦେବ। ତ ଏଇ ଯେଉଁ ଯେଉଁ ତାପରେ ଯେଉଁ ସବୁ ବଳିବ, ଏଇସବୁ ଫୁଲ ଫୁଲ ଏଇସବୁ ଯେଉଁ ଚିପୁଡ଼ି ସାରିଲା ପରେ ଯେଉଁ ବଳିବ, ତାକୁ ବି ରଖିଦେବ। ମାନେ ଆଉ ଥରେ ଯେବେ ବି ତେଲ ଫେର ବନେଇବା ପାଇଁ ଚେଷ୍ଟା କରିବ, ତ ସେଇଗୁଡ଼ାକୁ ଫେର ଆଉ ଥରେ ପକେଇକିରି ତାପରେ ସୋରିଷ ତେଲ ହଉ, ତ ନଡ଼ିଆ ତେଲ ହେଲା, ଯେଉଁ ବି ଯିଏ ଯେଉଁ ବ୍ରାଣ୍ଡର ତେଲ ଲଗାଉଛ, ସେ ତେଲକୁ ଫେର ଲଗେଇକିରି ଫେରେ ସେମ୍ ପ୍ରୋସେସ୍ରେ ତ ତେଲଟାକୁ ଫୁଟେଇକିରି ଭଲ ଭାବେ ତ ଛାଣିକିରି ଫେର ଲଗେଇ ପାରିବେ, ହେଲା। ତ ଦେଖିପାରୁଥିବେ, ମୋର ତ ତେଲଟା ଫୁଟୁଛି, ଆଉ ନିହାତି ଅଧଘଣ୍ଟେ ମୁଁ ଫୁଟେଇଛି ତେଲକୁ, ହେଲା। କିଏ କିଏ ବି କହନ୍ତି, ହଁ, ତେଲଟା ବେଶୀ ଦିନ ରହୁନି, ଏଇଟା ମିଛ କଥା। ତେଲ କେତେ 6 ମାସ ହଉ, ମାସେ ହଉ ରଖିହେବ। ତ କ'ଣ ପାଇଁ ଆମେ ଅଳ୍ପ ଅଳ୍ପ ବି ବନେଇକିରି ଅଳ୍ପ ଅଳ୍ପ ଆପ୍ଲାଏ